গুড মর্নিং এভ্রি ওয়ান পণিথরে আপনার সমস্ত আদিত্য একাডেমিক ইউট্যুব চ্যানেল স্বাগত করুছি আজ ভিডিওরে আমি আলোচনা করা এজুক এজুকেশন অর্ন সেমিষ্টার থার্ড কোর্ ইউনিট সেকেন্ড যা আপন মান স্ক্রিন সামনে আপনার দেখিপাথি ইনস্ট্রকশন লর্নিং অবজেকটিভস শিক্ষাদান ও শিক্ষণর উদ্দেশ্য এর কতগুড়ে পয়েন্ট আমি ডিসকশন করা ভিডিওরে যেটা কি এটি মেনশন করেদাই ফার্স্ট পয়েন্ট দেখানু ইনস্ট্রকশন অবজেকটিভস শিক্ষাদান উদ্দেশ্য টকসনোমি অফ এজুকেশন অবজেকটিভস শৈক্ষিক উদ্দেশ্যের বর্গীকরণ মেথড অফ প্রিপেং অ্যান্ড ষেটিং অবজেকটিভস শিক্ষাদান উদ্দেশ্য প্রস্তুত করা ও ব্যক্ত করবার পদ্ধতি কম্পিসন টেস্ট পূর্তি বিষয়ক পরীক্ষণ অল্টরনেটিভ রেসপন্স টেস্ট বিকল্প অনুক্রিয়া পরীক্ষণ ବିକାଳ୍ପ ଅନୁକ୍ରିୟାର ସୁବିଧା ଓ ଅସୁବିଧା ଯାହାକି ଆମେ କହିପାରିବା ଆପଣମାନଙ୍କର ଅଲଟରନେଟିଭ୍ ରେସ୍ପନ୍ସ ଟେଷ୍ଟ ଯେଉଁ ମେରିଟ୍ ଏବଂ ଡିମେରିଟ୍ସ ରହିଛି ତାହା ମଧ୍ୟ ଆଲୋଚନା କରିବା ମଲ୍ଟିପଲ୍ ଚଏସ୍ ଟେଷ୍ଟ ପ୍ରବରଣୀୟ ବିଷୟିକ ପରୀକ୍ଷଣ ତାପରେ ଲାଷ୍ଟ ପଏଣ୍ଟ ହେଉଛି ପ୍ରିନ୍ସିପଲ ଅଫ୍ ମଲ୍ଟିପଲ ଚଏସ୍ ପ୍ରବରଣୀୟ ବିଷୟିକ ପରୀକ୍ଷଣ ନିୟମାବଳୀଗୁଡ଼ିକ ଆଲୋଚନା କରାଯିବା ଏହି ପଏଣ୍ଟ ଗୁଡ଼ିକ ଆମେ ପୁଙ୍ଗାନୁପୁଙ୍ଗ ଭାବରେ ସୁନ୍ଦର ଭାବରେ ପଢ଼ିବା ବୁଝିବା ଏବଂ ଆଲୋଚନା କରିବା ଠିକ୍ ଅଛି ତାହେଲେ ଡେରି ନକରି ଆମେ ଆଗେଇବା ଆଉ ଆଗେଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା ଯେଉଁମାନେ ନୂଆକି ଏ ୟୁଟ୍ୟୁବ ଚ୍ୟାନେଲ୍ରେ ଯୋଡ଼ି ହେଉଛନ୍ତି ପ୍ଲିଜ୍ କାଇଣ୍ଡଲି ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ନେବେ ତା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବା ସହିତ ସେୟାର୍ କରିବା ହେବେ ଓକେ ଠିକ୍ ଅଛି ଆଗକୁ ଆମେ ବଢ଼ିବା ବର୍ତ୍ତମାନ ଦେଖନ୍ତୁ ଶିକ୍ଷାଦାନ ଓ ଶିକ୍ଷଣର ଉଦ୍ଦେଶ୍ୟ ଇନଷ୍ଟ୍ରକ୍ସନାଲ୍ ଲର୍ଣ୍ଣିଂ ଅବଜେକ୍ଟିଭ ତାର ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କରିବା ଇନଷ୍ଟ୍ରସନାଲ୍ ଅବଜେକ୍ଟିଭ୍ସ ଶିକ୍ଷାଦାନର ଉଦ୍ଦେଶ୍ୟ ଯେଉଁଟାକି ହେଉଛି ଶିକ୍ଷଣର ଉପସ୍ଥିତ ଫଳାଫଳ ବା ଇଣ୍ଟେଣ୍ଡେଡ଼ ଲର୍ଣ୍ଣିଂ ଆଉଟକମ୍ସ୍ ବୋଲି କୁହାଯାଏ ଶିକ୍ଷାଦାନର ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ହେଉଛି ଯେକୌଣସି ଶୈକ୍ଷିକ କାର୍ଯ୍ୟକ୍ରମର ଆରମ୍ଭ ଓ ମୂଲ୍ୟାୟନର ଭିତ୍ତି যাক আমি কৈপাৰ ইনষ্ট্ৰল অবজেক্টছ আ ষ্টাৰ্টিং পইণ্ট অফ এনি এজুকেচনাল প্ৰগ্ৰাম এণ্ড দ বেচিছ অফ ইভুচন বুজি পাৰিলে না শিক্ষাদানৰ উদ্দেশ্য নিৰ্ণয় কৰিব হেঁচি যে কোনো শৈক্ষিক কাৰ্যক্ৰমৰ তাহা আৰম্ভ এল্যায়নৰ ভিত্তি বুলিকি কোৱা যায় বৰ্তমান চকেণ্ড পইণ্ট দেখাটো শৈক্ষিক উদ্দেশ্যৰ বৰ্গীকৰণ টকচনমি অফ এজুকেশ অবজেক্টিভছ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ କ୍ଷେତ୍ରରେ ବେଞ୍ଜାମିନ୍ ଏସ୍ ବ୍ଲୁମ୍ଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ସେ ଶୈକ୍ଷିକ ଉଦ୍ଦେଶ୍ୟକୁ ତିନୋଟି ପରିସରରେ ଶ୍ରେଣୀଭୁକ୍ତ କରିଛନ୍ତି ସେଗୁଡ଼ିକ ଆମେ ଆଲୋଚନା କରିବା ଯେଉଁ ଆମର ଅଛନ୍ତି ବୈଜ୍ଞାନିକ ଦାର୍ଶନିକ ବା ଆମେ କହିପାରିବା ଏଜୁକେସନାଲିଷ୍ଟ ଶିକ୍ଷାବିତ୍ ବେଞ୍ଜାମିନ୍ ଏସ୍ ବ୍ଲୁମ୍ ତାଙ୍କର ଭୂମିକାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣରେ ଆଉ ସେ ସେହି ପରିସରକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି ସେଥିମଧ୍ୟରୁ ଫାଷ୍ଟ ହେଉଛି ଜ୍ଞାନାତ୍ମକ ପରିସରର ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍ସ ଇନ୍ ଦ କଗନେଟିଭ୍ ଡୋମେନ୍ ସେକେଣ୍ଡ ପଏଣ୍ଟର ଦେଖନ୍ତୁ ଭାବାତ୍ମକ ପରିସରର ଉଦ୍ଦେଶ୍ୟ ବା ଆମେ କହିପାରିବା ଅବଜେକ୍ଟିଭ୍ସ ଇନ୍ ଦଫେକ୍ଟିଭ୍ ଡୋମେନ୍ ଏବଂ ତୃତୀୟ ପଏଣ୍ଟର ଅଛି ମନ ସଞ୍ଚାଳକ ପରିସରର ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍ସ ଇନ୍ ଦ ସାଇକୋ ମୋଟର ଡୋମେନ୍ ତ ଏଥିଲା ଆପଣମାନଙ୍କର ଯେଉଁ ରହିଛି ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣର ପରିସରଭୁକ୍ତ ତିନୋଟି ବିଭାଗ ତାପରେ ଦେଖିବା ଶିକ୍ଷାଦାନର ଉଦ୍ଦେଶ୍ୟ ପ୍ରସ୍ତୁତ କରିବା ଓ ବ୍ୟକ୍ତ କରିବାର ପଦ୍ଧତି ମେଥଡ଼ସ୍ ଅଫ୍ ପ୍ରିପେୟାରିଂ ଆଣ୍ଡ ଷ୍ଟେଟିଂ ଅବଜେକ୍ଟିଭ୍ସ ଶିକ୍ଷାଦାନର ଅନ୍ତିମ ଲକ୍ଷ୍ୟ ନିର୍ଣ୍ଣୟ କରିବା ଓ ବ୍ୟକ୍ତ କରିବା ଷ୍ଟେଟିଂ ଦ ଜେନେରାଲ୍ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ସ ସେକେଣ୍ଡ ପଏଣ୍ଟରେ ଆସୁଛି ଶିକ୍ଷାଦାନର ଆଶୁ ଉଦ୍ଦେଶ୍ୟ ନିର୍ଣ୍ଣୟ ଓ ବ୍ୟକ୍ତ କରିବା ଷ୍ଟେଟିଙ୍ଗ୍ ଦ ସ୍ପେସିଫିକ୍ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ଶିକ୍ଷାଦାନର ଅନ୍ତିମ ଉଦ୍ଦେଶ୍ୟ ଓ ଆଶୁ ଉଦ୍ଦେଶ୍ୟ ଗୁଡ଼ିକର ଏକ ବିସ୍ତୃତ ତାଲିକାର ପ୍ରସ୍ତୁତିକରଣ କମ୍ପ୍ରେହେନ୍ସିଭ୍ ଲିଷ୍ଟ ଅଫ୍ ଜେନେରାଲ୍ ଅବଜେକ୍ଟିଭ୍ସ ଆଣ୍ଡ ସ୍ପେସିଫିକ୍ ଅବଜେକ୍ଟିଭ୍ସ ଶେଷ ପଏଣ୍ଟରେ ରହିଲା ଆପଣଙ୍କର ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକ ଉପଯୁକ୍ତ କ୍ରିୟା ଦ୍ୱାରା ପ୍ରକାଶ କରିବା ଏଥିଲା ଆପଣମାନଙ୍କର ଶିକ୍ଷାଦାନର ଉଦ୍ଦେଶ୍ୟ ପ୍ରସ୍ତୁତ କରିବା ଓ ବ୍ୟକ୍ତ କରିବାର ବିଭିନ୍ନ ପଦ୍ଧତିଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିସାରିଛେ ବର୍ତ୍ତମାନ ଦେଖିବା ବସ୍ତୁନିଷ୍ଠ ପରୀକ୍ଷଣର ପ୍ରଶ୍ନ ଗୁଡ଼ିକର ପ୍ରକାର ଭେଦ ଯେଉଁ ବସ୍ତୁନିଷ୍ଠ ପରୀକ୍ଷଣର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାହାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଫଷ୍ଟରେ ଅଛି ପ୍ରଥମ ଭାଗ ହେଉଛି ଅବାଧ ଅନୁକ୍ରିୟା ବା ଫ୍ରି ରେସ୍ପନ୍ସ ଏବଂ ସେକେଣ୍ଡ ପଏଣ୍ଟ ରହିଛି ଆପଣଙ୍କର ସୀମିତ ଅନୁକ୍ରିୟା କ୍ରିୟା ବା ଲିମିଟେଡ଼୍ ରେସ୍ପନ୍ସ ଅବାଧ ଅନୁକ୍ରିୟାର ପ୍ରଶ୍ନମାନେ କ'ଣ ହୋଇପାରିବ ଦେଖିବା ଅବାଧ ଅନୁକ୍ରିୟାର ପ୍ରଶ୍ନରେ ସମ୍ପୂର୍ଣ୍ଣ ପ୍ରଶ୍ନ ବା ଅସମ୍ପୂର୍ଣ୍ଣ ଉକ୍ତି ପ୍ରଶ୍ନ ଆକାରରେ ଦିଆଯାଇଥାଏ ଯେଉଁ ଅବାଧ ଅନୁକ୍ରିୟା ପ୍ରଶ୍ନ ରହିଛି ଯେଉଁ ରେସ୍ପନ୍ସ ରହିଛି ସେଠି ସାଧାରଣତଃ ଦେଖିବାକୁ ଗଲେ ପ୍ରଶ୍ନର ସମ୍ପୂର୍ଣ୍ଣ ପ୍ରଶ୍ନ ବା ତାହା ଅସମ୍ପୂର୍ଣ୍ଣ ଉକ୍ତି ପ୍ରଶ୍ନ ଆକାରରେ ଦିଆଯାଇଥାଏ ତା'ପରେ ଆସିଲା ଆପଣଙ୍କର ସୀମିତ ଅନୁକ୍ରିୟାର ପ୍ରଶ୍ନ ସୀମିତ ଅନୁକ୍ରିୟାର ପ୍ରଶ୍ନରେ ବିକଳ୍ପ ଅନୁକ୍ରିୟା ବା ଅଲଟରନେଟିଭ୍ ରେସ୍ପନ୍ସ ପ୍ରବରଣୀୟ ମଲ୍ଟିପଲ୍ ଚଏସ୍ ମେଳକ ବା ମ୍ୟାଚିଂ ବୈଷୟିକ ପ୍ରଶ୍ନମାନ ରହିଥାଏ ଏଥିଲା ଆପଣମାନଙ୍କର ରହିଲା ଦୁଇ ପ୍ରକାର ଯେଉଁ ପରୀକ୍ଷା ରହିଲା ବସ୍ତୁନିଷ୍ଠ ପରୀକ୍ଷଣର ଯେଉଁ ପ୍ରଶ୍ନଗୁଡ଼ିକର ପ୍ରକାର ଭେଦ ଆମେ ବର୍ତ୍ତମାନ ଆଲୋଚନା କଲି ଠିକ୍ ଅଛି ଏବେ ଦେଖନ୍ତୁ ଆଲୋଚନା କରିବା ପୂର୍ତ୍ତି ବିଷୟକ ପରୀକ୍ଷଣ ବା କମ୍ପ୍ଲିସନ୍ ଟେଷ୍ଟ କାହାକୁ କୁହାଯାଏ ଦେଖିବା ପୂର୍ତ୍ତି ବିଷୟକ ପରୀକ୍ଷଣ ହେଉଛି ଏକ ବିଶେଷ ଧରଣର ଅବାଧ ଅନୁକ୍ରିୟା ପରୀକ୍ଷଣ ଏଥିରୁ ଗୋଟିଏ ବାକ୍ୟରୁ ଏକ ବା ଏକାଧିକ ଶବ୍ଦ ଉଠାଇ ନିଆଯାଇଥାଏ ଏହି ଯେଉଁ ପରୀକ୍ଷଣ ଅଛି ପୂର୍ତ୍ତି ବିଷୟକ ପରୀକ୍ଷଣ ହେଉଛି ଏକ ବିଶେଷ ଧରଣର ଅବାଧ ଅନୁକ୍ରିୟା ପରୀକ୍ଷଣ ଏଥିରେ କ'ଣ ହୋଇଥାଏ ନା ଗୋଟିଏ ବାକ୍ୟ ନିଆଯାଇଥାଏ ଆଉ ସେହି ବାକ୍ୟରୁ ଏକ ବା ଏକାଧିକ ଶବ୍ଦକୁ ଉଠାଇ ନିଆଯାଇଥାଏ ତ ପରୀକ୍ଷାର୍ଥୀ ଉପଯୁକ୍ତ ଶବ୍ଦ ଦ୍ୱାରା ସେହି ଶୂନ୍ୟ ସ୍ଥାନକୁ ପୂରଣ କରିଥାଏ ଆଉ ପରୀକ୍ଷାର୍ଥୀ କ'ଣ କରିଥାଏ ନା ସେଇ ଯେଉଁ ପରୀକ୍ଷଣରେ ଏକାଧିକ ଶବ୍ଦ ଗୁଡ଼ାକ ଉଠାଇ ନିଆଯାଇଥାଏ ଯେଉଁଟାକି ଆମେ କହିପାରିବା ଡେକ୍ସ ପୂରଣ ଯେଉଁ ସବୁ ପ୍ରଶ୍ନ ଗୁଡ଼ାକ ରହିଥାଏ ସେଠି ଶିକ୍ଷାର୍ଥୀ କ'ଣ କରିଥାଏ ନା ଉପଯୁକ୍ତ ଶବ୍ଦମାନଙ୍କ ଦ୍ୱାରା ସେହି ପ୍ରଶ୍ନର ଶୂନ୍ୟ ସ୍ଥାନକୁ ପୂରଣ କରିଥାଏ ଏଥିଲା ପୂର୍ତ୍ତି ବିଷୟକ ପରୀକ୍ଷଣ ଯାହାକୁ ଆମେ କହିପାରିବା କମ୍ପ୍ଲିସନ୍ ଟେଷ୍ଟ ଆଚ୍ଛା ପୂର୍ତ୍ତି ବିଷୟକ ପରୀକ୍ଷଣର କେତେ ଗୁଡ଼ିଏ ନିୟମ ରହିଛି ସେହି ନିୟମାବଳୀକୁ ବର୍ତ୍ତମାନ ଆଲୋଚନା କରିବା ଦେଖିବା ଗୋଟିଏ ବାକ୍ୟର ଅନେକ ଗୁଡ଼ିଏ ପ୍ରଧାନ ଶବ୍ଦ ଉଠାଇ ନିଆଯିବା ଅନୁଚିତ ଏପରି କରିବା ଫଳରେ ବାକ୍ୟଟି ଅର୍ଥହୀନ ହୋଇଯାଇଥାଏ ଯେତେବେଳେ ଆମେ ପୂର୍ତ୍ତି ବିଷୟକ ପରୀକ୍ଷଣର ପ୍ରଶ୍ନପତ୍ର ତିଆରି କରୁଛେ ସେହି ସମୟରେ ଯେହେତୁ ଆମେ ଅନେକ ଗୁଡ଼ିଏ ଶବ୍ଦକୁ ଉଠାଇ ନେଉଛେ ତ ଆମର କେତେ ଗୁଡ଼ିଏ ନିୟମାବଳୀ ରହିବା ଦରକାର ଯେ ସେହି ସମୟରେ ଯେ ଶବ୍ଦ ଗୁଡ଼ାକ ଆମେ ଉଠାଇ ନେଉଛେ ଆମେ ସେହି ବାକ୍ୟର ପ୍ରଧାନ ଶବ୍ଦ ଗୁଡ଼ିକ ଉଠାଇବା ନାହିଁ କାରଣ ଯଦି ବାକ୍ୟର ପ୍ରଧାନ ଶବ୍ଦ ଗୁଡ଼ିକ ଆମେ ଉଠାଇବା ତାହେଲେ ତାହା ଅର୍ଥ ବିହୀନ ହୋଇଯିବ ଅର୍ଥହୀନ ହୋଇଯିବ ଯାହାଫଳରେ ଶିକ୍ଷାର୍ଥୀକୁ ବା ପରୀକ୍ଷାର୍ଥୀକୁ ସେଇ ପ୍ରଶ୍ନ ବୁଝିବାରେ ଅସୁବିଧା ହେବ ଉଦାହରଣ ସ୍ୱରୂପ ଆମେ କହିପାରିବା ପ୍ରଶ୍ନଟି ହେଉଛି ଡେସ୍କର କ୍ଷେତ୍ରଫଳ ଜାଣିବା ନିମନ୍ତେ ଟେକ୍ସ ଓ ଡେକ୍ସ୍ ଜାଣିବା ଆବଶ୍ୟକ ଏଠାରେ ପରୀକ୍ଷକ ବା ପ୍ରଶ୍ନକର୍ତ୍ତା ଜାଣିବାକୁ ଇଚ୍ଛା କରୁଛନ୍ତି ଯେ ପରୀକ୍ଷାର୍ଥୀ ଲେଖୁଛି ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପାଇଁ ତାହାର ଭୂମି ଓ ଉଚ୍ଚତା ଜାଣିବା ଦରକାର ଯଦି ପରୀକ୍ଷାର୍ଥୀ ତ୍ରିଭୁଜ ଭୂମି ଉଚ୍ଚତା ପରିବର୍ତ୍ତେ ଆୟତ୍ତ କ୍ଷେତ୍ରରେ ଲମ୍ବ ଓ ପ୍ରସ୍ତ ଲେଖେ ତେବେ ମଧ୍ୟ ଏଗୁଡ଼ିକ ଠିକ୍ ଉତ୍ତର ହୋଇପାରିବ ତେଣୁ ଅଧିକାଂଶ ପ୍ରଧାନ ଶବ୍ଦ ଉଠାଇ ଦେବା ଫଳରେ ପ୍ରଶ୍ନଟି ଅର୍ଥହୀନ ହୋଇଯାଇଛି ଠିକ୍ କଥା ଆପଣମାନଙ୍କ ସାମ୍ନାରେ ଗୋଟିଏ ଉଦାହରଣ ରହିଲା ଯଦି ଏମିତି ଏକ ପ୍ରଶ୍ନ ପଡ଼େ ତାହେଲେ ଶିକ୍ଷାର୍ଥୀକୁ ନିଶ୍ଚିତ ରୂପେ ତାହା ଦ୍ୱନ୍ଦ୍ୱରେ ପକାଇବ ତେଣୁକରି ପ୍ରଶ୍ନ ଯେଉଁ ଆପଣଙ୍କର ଯେଉଁ ପୂର୍ତ୍ତି ବିଷୟକ ପରୀକ୍ଷଣର ଯେଉଁ ପ୍ରଶ୍ନ ରହିଛି ସେଥିରେ ନିଶ୍ଚିତ ରୂପେ ପ୍ରଧାନ ଶବ୍ଦ ଗୁଡ଼ିକ ରହିବା ଦରକାର ଯାହାଦ୍ୱାରା ଶିକ୍ଷାର୍ଥୀ ସେ ପ୍ରଶ୍ନର ଉଦ୍ଦେଶ୍ୟକୁ ବୁଝିପାରିବ ପାଠ୍ୟପୁସ୍ତକ ଅବିକଳ ଭାଷାରେ ପ୍ରଶ୍ନଗୁଡ଼ିକ ତିଆରି ହେବା ଠିକ୍ ନୁହେଁ ଏଥିପାଇଁ ତୀକ୍ଷଣ ଦୃଷ୍ଟି ଦିଆଯିବା ଦରକାର ଏହାର ଆଉ ଗୋଟିଏ ଦ୍ୱିତୀୟ ପଏଣ୍ଟ ହେଉଛି ନିୟମାବଳୀ ପୂର୍ତ୍ତି ବିଷୟକ ପରୀକ୍ଷଣର ପ୍ରଶ୍ନପତ୍ର ପ୍ରସ୍ତୁତ କରିବାର ଦ୍ୱିତୀୟ ପଏଣ୍ଟ ହେଉଛି ଯେଉଁ ପାଠ୍ୟପୁସ୍ତକ ଅବିକଳ ଭାଷାରେ ପ୍ରଶ୍ନଗୁଡ଼ିକ ତିଆରି ହେବା ଠିକ୍ ନୁହେଁ ପାଠ୍ୟପୁସ୍ତକ ଯେମିତି ଲେଖାଯାଇଛି ଠିକ୍ ସେହି ଭାଷାମାନଙ୍କରେ ପ୍ରଶ୍ନ ପତ୍ର ଗୁଡ଼ିକ ତିଆରି ହେବା ଉଚିତ୍ ନୁହେଁ ଏଥିପାଇଁ ତୀକ୍ଷ୍ଣ ଦୃଷ୍ଟି ଦିଆଯିବା ଆବଶ୍ୟକ ରହିଛି ବୋଲି ତା'ର ଦ୍ୱିତୀୟ ନ୍ୟାୟାବଳି କହୁଛି ଠିକ୍ ଅଛି ବର୍ତ୍ତମାନ ଦେଖିବା ବିକଳ୍ପ ଅନୁକ୍ରିୟା ପରୀକ୍ଷଣ ଅଲଟରନେଟିଭ୍ ରେସ୍ପନ୍ସ ଟେଷ୍ଟ ମାନେ କ'ଣ ବିକଳ୍ପ ଅନୁକ୍ରିୟା ପରୀକ୍ଷଣରେ ପ୍ରଶ୍ନଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ ଆକାରରେ ଦିଆଯାଇଥାଏ ଦେଖନ୍ତୁ ବିକଳ୍ପ ଯେଉଁ ଆମର ରହିଛି ବିକଳ୍ପ ମାନେ ଆମକୁ ଚୁଜ୍ କରିବାକୁ ପଡ଼ିବ ଅଲଟରନେଟିଭ୍ ଅପସନ୍ ଆମ ପାଖରେ ରହିବ ଏଇଟା ନହେଲେ ସେଇଟା ଯେମିତି ଆମେ କହିବା ଡବ୍ଲୁ ଏଚ୍ କୋଶ୍ଚିନ୍ସ ଗୋଟେ ଅଛି ୟେସ୍ ନ କ୍ୱଶ୍ଚନ୍ସ ଅଛି ରାଇଟ୍ ସେହିଭଳି ଆମର ଇଂରାଜୀରେ ଡବ୍ଲୁ ଏଚ୍ କୋଶ୍ଚନ୍ସ ଅଛି ଆଉ ଆଉ ଗୋଟିଏ ଅଛି ୟେସ୍ ନୋ କୋଶ୍ଚିନ୍ ଖାସ୍ କରି ଏହି ପ୍ରକାର ପ୍ରଶ୍ନ ହେଉଛି ବା ପରୀକ୍ଷଣରେ ଆମେ କ'ଣ କରିପାରିବା ଆମକୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ ୟେସ୍ କିମ୍ବା ନୋ ଯାହାର କେବଳ ଦୁଇ ଗୋଟିଏ ସମ୍ଭାବ୍ୟ ଅନୁକ୍ରମ ବା ରେସ୍ପନ୍ସ ରହିଥାଏ ଆଉ ଏହି ଦୁଇଟି ଅନୁକ୍ରିୟା ଯଥା ହଁ ନା ୟେସ୍ ଅର୍ ନୋ ଠିକ୍ ଭୁଲ ରାଇଟ୍ ରଙ୍ଗ୍ ସତ୍ୟ ମିଥ୍ୟା ଟ୍ରୁ ଫଲ୍ସ ଏହିପରି ଭାବରେ ଦିଆଯାଇଥାଏ ଏହିସବୁ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଏହି ପ୍ରକାର ପ୍ରଶ୍ନକୁ ଆମେ କହିପାରିବା ମାନେ ଏହି ପ୍ରକାର ପ୍ରଶ୍ନ ଦ୍ୱାରା ଯଦି ଆମକୁ ପରୀକ୍ଷା କରାଯାଉଛି ତାହେଲେ ସେହି ପ୍ରକାର ପରୀକ୍ଷାକୁ ଆମେ କହିପାରିବା ବିକଳ୍ପ ଅନୁକ୍ରିୟା ପରୀକ୍ଷଣ ତାପରେ ଦେଖିବା ବିକଳ୍ପ ଅନୁକ୍ରିୟା ପରୀକ୍ଷଣର ସୁବିଧା କ'ଣ ରହିଛି ତା'ର ମେରିଟ୍ସ ଏବଂ ଡିମେରିଟ୍ସ ଗୁଡ଼ାକ ଟିକିଏ ଆଲୋଚନା କରିବା କାହିଁକିନା ପ୍ରତ୍ୟେକ ଜିନିଷର ମେରିଟ୍ସ ଆଉ ଡିମେରିଟ୍ସ ରହିଥାଏ ତ ସେହିପରି ଭାବରେ ଆମର ବିକଳ୍ପ ଯେଉଁ ପରୀକ୍ଷଣ ଅଛି ବା ଅନୁକ୍ରିୟା ପରୀକ୍ଷଣ ଅଛି ତାହାର ମାନେ ସୁବିଧା କ'ଣ ରହିଛି ମେରିଟ୍ସ କ'ଣ ରହିଛି ଫାଷ୍ଟରେ ଦେଖନ୍ତୁ ବିକଳ୍ପ ଅନୁକ୍ରିୟା ପରୀକ୍ଷଣ ପ୍ରସ୍ତୁତ କରିବା ଅତି ସହଜ ଆମେ ଯଦି ଗୋଟିଏ ବିକଳ୍ପ ପରୀକ୍ଷଣର ପ୍ରଶ୍ନ ଯେତେବେଳେ ଆମେ ପ୍ରସ୍ତୁତ କରୁଛେ ବା ପରୀକ୍ଷଣ ପ୍ରସ୍ତୁତ କରୁଛେ ତାହା ଅତି ସହଜରେ ପ୍ରସ୍ତୁତ ହୋଇପାରିବ ଆଉ ଆଉ ଗୋଟିଏ ତା'ର ମେରିଟସ୍ ବା ସୁବିଧା ରହିଛି ଏହି ପରୀକ୍ଷଣରେ ବସ୍ତୁନିଷ୍ଠତା ରହିଥାଏ ବୁଝିଗଲା ନା ଏଥିଲା ବିକଳ୍ପ ଅନୁକ୍ରିୟାର ପରୀକ୍ଷଣର ସୁବିଧା ବା ମେରିଟ୍ସ ବର୍ତ୍ତମାନ ତା'ର ଅସୁବିଧାର ଦୁଇଟା ପଏଣ୍ଟ ଆମେ ଆଲୋଚନା କରିବା ଦେଖିବା କ'ଣ ଶିକ୍ଷଣ ନିଦାନ ବା ଡାୟଗ୍ନୋସିସ୍ ନିମନ୍ତେ ପରୀକ୍ଷଣଟି ଆଦ୍ୟ ଉପଯୁକ୍ତ ନୁହେଁ ଏହି ଯେଉଁ ଆପଣଙ୍କର ରହିଲା ବିକଳ୍ପ ଅନୁକ୍ରିୟା ପରୀକ୍ଷଣର ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତ ଏହା ସାଧାରଣତଃ ଶିକ୍ଷଣ ନିଦାନ ନିମନ୍ତେ ଏହି ପରୀକ୍ଷଣଟି ଆଦ୍ୟ ଉପଯୁକ୍ତ ହୋଇନଥାଏ ଏହି ପରୀକ୍ଷଣ ନିମନ୍ତେ ଅଭିଜ୍ଞ ଶିକ୍ଷକ ସହଜରେ ଉପଲବ୍ଧ ହୋଇନଥାନ୍ତି ଏଥିଲା ତା'ର ଦୁଇଟି ଅସୁବିଧା ବର୍ତ୍ତମାନ ଆମେ ଆଲୋଚନା କରିବା ମେଳକ ବିଷୟକ ପରୀକ୍ଷଣ ମେଳକ ବିଷୟକ ପରୀକ୍ଷଣମାନେ କ'ଣ ଦେଖନ୍ତୁ ଏଠି ମେଳକ ବିଷୟକ ପରୀକ୍ଷଣରେ ଦୁଇଟି ସ୍ତମ୍ଭ ରହିଥାଏ ପ୍ରଥମ ପ୍ରଥମେ ସ୍ତମ୍ଭରେ ରହିଥିବା ବିଷୟଗୁଡ଼ିକ ପାଇଁ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଥିବା ବିକଳ୍ପ ଉତ୍ତର ଗୁଡ଼ିକରୁ ଗୁଡ଼ିକରୁ ଉପଯୁକ୍ତ ଉତ୍ତର ବାଛି ମେଳ କରାଯାଇଥାଏ ଆପଣମାନେ ଦେଖିଥିବେ ଛୁଆବେଳୁ ମଧ୍ୟ ଆପଣମାନେ ଯେତେବେଳେ ପ୍ରାଇମେରୀ ସ୍କୁଲ ଅପର ସ୍କୁଲ ହାଇସ୍କୁଲ ପଢ଼ିପଢ଼ି ଆସିଲେ ଆପଣମାନଙ୍କ ଗୋଟେ ପ୍ରଶ୍ନପତ୍ର ଆସୁଥିବ ଆପଣମାନଙ୍କର ପାଠ୍ୟକ୍ରମରେ ଗୋଟିଏ ଆମେ ଦେଖିଥିବେ କ ସ୍ତମ୍ଭ କ ସ୍ତମ୍ଭ ବା ଏ ବିଭାଗ ବି ବିଭାଗ ତାକୁ ଆମେ ମେଳ କରିଥାଉ ହଁ ନାହିଁ ଏ କର ଯେଉଁ ପ୍ରଶ୍ନ ରହିଥିବ ଖରେ ତାର ଉତ୍ତର ରହିଥିବ ତାକୁ ଆମେ ମେଳ କରିବା ତ ଏହି ପ୍ରକାର ପ୍ରଶ୍ନପତ୍ରକୁ ବା ପରୀକ୍ଷଣକୁ ଆମେ କହିପାରିବା ମେଳକ ବିଷୟକ ପରୀକ୍ଷଣ ବୋଲି କହିପାରିବା ତାର କେତେଗୁଡ଼ିଏ ମ୍ୟାଚିଂ ଟେଷ୍ଟ ବା ତାର ପ୍ରିନ୍ସିପୁଲ୍ ଗୁଡ଼ାକ ରହିଛି ଯେଉଁ ମ୍ୟାଚିଂ ଟେଷ୍ଟ ପ୍ରିନ୍ସିପୁଲ୍ ଗୁଡ଼ାକ ମେଳକ ବିଷୟ ପରୀକ୍ଷଣର ନିୟମାବଳୀକୁ ଟିକିଏ ଆଲୋଚନା କରିନେବା ଫାଷ୍ଟ ପଏଣ୍ଟଟା ଦେଖନ୍ତୁ ମେଳକ ବିଷୟକ ପରୀକ୍ଷଣରେ କେବଳ ସମଜାତୀୟ ବିଷୟବସ୍ତୁ ସ୍ଥାନ ପାଇବା ଦରକାର ଆମେ ଯେତେବେଳେ ଗୋଟିଏ ମେଳକ ବିଷୟକ ପରୀକ୍ଷଣ କରୁଛେ ସେହି ସମୟରେ କ'ଣ ହେବା ଦରକାର ନା ସେଥିରେ କେବଳ ସମଜାତୀୟ ବିଷୟବସ୍ତୁ ହିଁ ସ୍ଥାନ ପାଇବା ଦରକାର ଏଠାରେ ମୁଖ୍ୟ କଥା ହେଲା ମେଳକ ବିଷ ବିଷୟକ ପରୀକ୍ଷଣର ଉଭୟ ପ୍ରଶ୍ନ ଓ ଉତ୍ତର ଗୋଟିଏ ପୃଷ୍ଠରେ ଲେଖାଯିବା ଦରକାର ଆଉ ଆମେ ଯେତେବେଳେ ମେଳକ ବିଷୟକ ପରୀକ୍ଷଣ କରୁଛେ ସେହି ସମୟରେ ଉଭୟ ପ୍ରଶ୍ନ ଏବଂ ଉତ୍ତରକୁ ଗୋଟିଏ ପୃଷ୍ଠାରେ ହିଁ ଲେଖିବା ଉଚିତ ଏଥିଲା ଆପଣଙ୍କର ମେଳକ ବିଷୟ ପରୀକ୍ଷଣର ନିୟମ ବୋଲି ବର୍ତ୍ତମାନ ଆଲୋଚନା କରିବା ପ୍ରବଣ ପ୍ରବରଣୀୟ ବିଷୟକ ପରୀକ୍ଷଣ ବା ମଲ୍ଟିପୁଲ୍ ଚଏସ୍ ଟେଷ୍ଟ ବୋଲି କୁହାଯାଏ ପ୍ରବରଣୀୟ ବିଷୟକ ପରୀକ୍ଷଣର ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଦୁଇ ବା ତଧିକ ସମ୍ଭାବ୍ୟ ଉତ୍ତର ଦିଆଯାଇଥାଏ ଦେଖନ୍ତୁ ଯେତେବେଳେ ପ୍ରବରଣୀୟ ବିଷୟକ ପରୀକ୍ଷଣ ମାନେ କ'ଣ ଏହାର ଅର୍ଥ ହେଲା ଆମକୁ ଯେଉଁ ପ୍ରଶ୍ନ ପାଇଁ ଆମ ପାଖରେ ଦୁଇରୁ ଅଧିକା ସମ୍ଭାବ୍ୟ ଉତ୍ତରର ଅପସନ୍ ଦିଆଯାଇଥାଏ ଏହି ତଦନ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଆମକୁ ଗୋଟିଏ ଠିକ୍ ବା ଉତ୍କୃଷ୍ଟତମ ଉତ୍ତରକୁ ବାଛିବାକୁ ପଡ଼ିଥାଏ ଏହି ହେଉଛି ଆପଣଙ୍କର ପ୍ରବରଣୀୟ ବିଷୟକ ପରୀକ୍ଷଣ ଆଚ୍ଛା ଦେଖିବା ପ୍ରବରଣୀୟ ବିଷୟକ ପରୀକ୍ଷଣରେ କେତେଗୁଡ଼ିଏ ନିୟମାବଳୀ ଅଛି ତା'ର ଟିକେ ଆମେ ଆଲୋଚନା କରିନେବା ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ଗୋଟିଏ ପୃଥକ ବିଷୟ ପରୀକ୍ଷା କରିବାକୁ ଦିଆଯିବା ଦରକାର ଦେଖନ୍ତୁ ତାର ପ୍ରଥମ ନିୟମାବଳୀରେ କ'ଣ କୁହାଯାଉଛି ନା ଯେତେବେଳେ ଆମେ ପ୍ରବରଣୀୟ ବିଷୟକ ପରୀକ୍ଷଣ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛେ ସେହି ସମୟରେ ଆମେ ତାର ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ଗୋଟିଏ ପୃଥକ ବିଷୟ ପରୀକ୍ଷା କରିବାକୁ ଦିଆଯିବା ଦରକାର କୌଣସି ପ୍ରଶ୍ନ ଅନ୍ୟ ପ୍ରଶ୍ନ ଉପରେ ନିର୍ଭର କରିବା ଆଦେ ଉଚିତ ନୁହେଁ ଏଥିଲା ତା'ର ପ୍ରଥମ ନିୟମାବଳୀ ଦ୍ୱିତୀୟ ନିୟମାବଳୀର ଦେଖିବା ବିକଳ୍ପ ଉତ୍ତର ଗୁଡ଼ିକ ଅଧିକ୍ରମିତ ବା ଓଭର୍ ଲ୍ୟାପ୍ ହେବା ଉଚିତ ନୁହେଁ କିମ୍ବା ଏକାପରି ବା ସିନୋନେମସ୍ ହେବା ଉଚିତ ନୁହେଁ ଏଥିଲା ଆପଣମାନଙ୍କର ପରୀକ୍ଷଣର ନିୟମାବଳୀ ଯେଉଁଟା ଆପଣଙ୍କର ରହିଛି ପ୍ରବରଣୀୟ ବୈଷୟିକ ପରୀକ୍ଷଣ ଠିକ୍ ଅଛି ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ଏଜୁକେସନ୍ ଅ ସେମିଷ୍ଟର ଥାର୍ଡ଼ କୋର୍ସ ଭିର ୟୁନିଟ୍ ଟୁ ର କେତେଗୁଡ଼ିଏ ପଏଣ୍ଟ যোনটাকি আপোনাৰ পুনি থাকে দেখি পাৰিব আপোনালোকৰ স্ক্ৰিন ইনষ্ট্ৰকচনাল লৰ্ণিং অবজেক্টিভছ বা শিক্ষাদান শিক্ষণৰ উদ্দেশ্য হ' থেংক ইউ ভেৰি মচ ফৰ ৱাচিং মাই ভিডিঅ' আপোনালোক কৰি ৰখুচি ভিডিঅ'টি লাইক কৰি চেয়াৰ কৰিব চেনেল টি যেমি হ'ব সবসক্ৰাইব কৰি এই চেনেল কোৰে সামিল হ'ব আপোনাৰ মেছেজ কৰিব